ଦିନ ଦ୍ୱିପହରରେ ଜଣେ ଯୁବକକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଦୁର୍ବୃତ୍ତ। ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବରଗଡ଼ ସହରର 18 ନମ୍ବର ୱାର୍ଡ ବାନ୍ଦୁ ଟିକ୍ରାରେ। ମୃତ ଯୁବକ ଜଣକ ସୁଶାନ୍ତ ସାହୁ ହୋଇଥିବା ବେଳେ ତାଙ୍କ ପଡ଼ୋଶୀ ଯୁବକ ମଗସିର ଘରକୁ ଡାକି ନେଇ ପଛପଟୁ ସୁଶାନ୍ତଙ୍କ ମୁଣ୍ଡକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ପରେ ଅଭିଯୁକ୍ତ ମଗସିର ସାହୁ ନିଜ ଖଟ ତଳେ ଶବକୁ ରଖି ଫେରାର ହୋଇଯାଇଥିଲା। ପ୍ରଶାନ୍ତ ସାହୁ ମୋର ଦାଦା ନିଜର ଦାଦା ତାର ନାଁ ସୁଶାନ୍ତ ସାହୁ ଘଟଣାଟା ବେଲେ ସେ ମୋର ଦାଦା ଘରକେ ଦୁଇ ବଜା ହେଲା ଖାନା ପିନା କଲା ସବୁ କଲା ଆଉ ଟିକେ ପିଆପୁଇ କରସି ମୋର ଦାଦା ଟିକେ ହେଲା ବୋଲେ ଆଉ କିଆଡ଼କେ ବାହାରିଲା ବୋଲେ ଆମେ ତାର ପଛେ ପଛେ ଗଲୁ ଯେ ମୁଁ ଆଉଛେଁ ଆଉଛେଁ ବେଲା କିନ୍ତୁ ଆମ ବାରିଆଡ଼ର କୁଆଁ ଘରକେ ଯାଇଥିଲା ସେ କୁଆଁ କରି ସବୁ ଦେଖିଛନ୍ ବିଭିନ୍ନ ଭୋଜି ଭୁଜା କରସନ୍। ତାପରେ ଆସିଲୁ ବୋଲେ ଦେଖିଲୁ ଯେ ଘରେ ନେନ ତାପରେ ଆମେ ଖୁଜା ଖୁଜି ନାଇଁ କରି ସେ ଟିକେ ଏନ୍ତା ତାର ମାନେ ଇଆଡ଼େ ସିଆଡ଼େ ବୁଲାବୁଲି କରସି। ତାପରେ 5 ବଜେ ମୋତେ କହିଲେ କି ଘରୁ ଏନ୍ତା ଏନ୍ତା ସେ ଆମର ପଡ଼ା ମକ୍ସିର ସାହୁ ଯେ କି ମୁଁ ବହୁତ ପିସି ସେ ଆଗରୁ ବି ମୋର ଦାଦା ସାଙ୍ଗେ କେଜର କେଜର ହେଇଥିଲା ସେ ତାପରେ ଘରେ ମାରିକି ପକେଇ ଦେଇଛେ ଯେତେବେଳେ ଜାଣିଲେ ଯେ ମାନେ ମୋର ଦାଦା ବୋଲି କହିଲେ ବେଲେ ମୁଇଁ ଯେ କିଛି କ୍ଲିୟର ହେଲି ଯେ ମୋର ଦାଦା ହେ ବାକି ରକଟଟା ଯେତେବେଳେ ବାହାରକେ ବାହାରିଲା ଆମ ନିମିଷେ ରକଟଟା ଯେତେବେଳେ ବାହାରକେ ବାହାରୁଥିଲା ସେ ବୋଲୁଛି ହେଲେ କେନ୍ କୁକୁଡ଼ା କୁକୁଡ଼ି ମାରିକି ପକେଇ ଦେଇଛେ ବୋଲି ରକଟ ଯେତେବେଳେ ବାହାରକେ ହେଲା ବ୍ଲଡ୍ ତାପରେ ଜାଣିଲୁ ଯେ ମୋର ଦାଦା ହେ ହେଲା ଏ ବାନ୍ଧୁଟିଟା ସୁନାରି ଗଲି ତାର ଘର ଭିତରେ ମାରିକି ନେଇଯେ ମାନେ ସେ ପାଗଲ ଗୋଟିଏ ପୁରା ତାର ଦେହ ଜୀବନ ଦେଖ ବୋଲେ କେମିତିକି ସେ ମାରିଦେଲା ଏଠି ବଡ଼ ମନୁଷ୍କେ ଯେ ସେ ମୋରଦା ଏକଲା 10 ଲୋକ ପିଟି ପାରବା ହେତକି ତାର ଦେହ ତାକତ ଅଛି ସବୁ ଜାଣିଛନ୍ ଲେକିନ୍ ତାହାକେ ମାରିଦେଇଛେ ମୁଡ଼େ ପୁରା ଟଙ୍ଗିଆ ଦେଇ ମାରିଦେଇଛେ 2 ଚୋଡ଼ ପୁରା ତାର ଏଇଟା ମୁଡ଼େ ନାଇଁ ନକିଛି ଆଉ ବ୍ଲଡ଼ ପୁରା ବହୁତ ବାହାରୁଛେ। ହଁ ଆମେ କାଣା ଚାହୁଁଛୁ ବୋଲେ ଆମେ ତାକେ ତ ଏହା ସେ ପୁଲିସରେ FIR ଦିଆ ହେଲାନ ସେ ପୁଲିସ ତାର ମାନେ କାଣା ଚାହିଁବା ଆଗେ ଯେ ତେବେ ଘର ଲୋକମାନେ ଖୋଜାଖୋଜି କରି ସୁଶାନ୍ତଙ୍କୁ ନ ପାଇବାରୁ ତାଙ୍କ ପଡ଼ୋଶୀ ମଗସିରଙ୍କ ଘରେ ରକ୍ତ ପଡ଼ିଥିବାର ଦେଖି ସେମାନଙ୍କ ସନ୍ଦେହ ହୋଇଥିଲା। ତେଣୁ ପୁଲିସକୁ ଏ ନେଇ ଖବର ଦିଆଯିବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହଟିକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଏହାର ଅଧିକ ତଦନ୍ତ କରୁଛନ୍ତି। ସେପଟେ ଏପରି ହତ୍ୟାକାଣ୍ଡ ଘଟାଇବା ପରେ ଫେରାର ଥିବା ଅଭିଯୁକ୍ତକୁ ବରଗଡ଼ ପୁଲିସ କୁର୍ଲା ଗ୍ରାମରୁ ଗିରଫ କରିଥିବା ସୂଚନା ମିଳିଛି। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ କୋଣାର୍କ ଲାଇଭ।